ଓମ୍ ଶାନ୍ତି। ଆସନ୍ତୁ ବନେଇବା ଫ୍ଲାୱାର ସମୋସା। ସେଥିପାଇଁ ପ୍ରଥମେ ଆଳୁ କାଟି ସିଝେଇ ନେବା। ତାପରେ ଗୋଟେ ଗିନା ମଇଦାରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ରିଫାଇନ୍ ତେଲ, କଳା ଜିରା ପକାଇ ଭଲ ଭାବରେ ଏମିତି ଗୋଳେଇ ନେବା। ହାତରେ ମୁଠା କରିବା, ଯେମିତି ଏମିତି ମୁଠା ହେଇଯାଉଥିବ। ତାପରେ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଚକଟି ନେବା। ବେଶୀ ପାଣି ଦେବାନି, ନହେଲେ ପାଣିଆ ହେଇଯିବ। ଟିକେ ଟାଣ ରଖି ଚକଟିବା। ତାପରେ ଯେଉଁ ଆଳୁ ସିଝିଥିଲା, ତାର ଚୋପା ଛଡ଼େଇ କଟା ପିଆଜ, କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ମ୍ୟାଗି ମସଲା, ଗୋଟା ଜିରା ଆଉ ବାଦାମ, କଟା ଧନିଆ ପତ୍ର, ମଟର, ମାନେ ଯାହା ବି ଆପଣଙ୍କ ପାଖରେ ଥିବ ମସଲା ପକାଇବା ପାଇଁ ଆଉ ଯେଉଁ ସିଙ୍ଗଡ଼ା ପାଇଁ, ତ ସବୁକୁ ପକାଇ ଭଲ ଭାବରେ ଚକଟି ନେବେ। ତାପରେ ଏଠି ଯେଉଁ ମଇଦାଟା ଚକଟିକି ରଖିଥିଲେ, ତାକୁ ଆଉ ଭଲସେ ଟିକେ ଚକଟି ନେବା ଆଉ ରୁଟି ସାଇଜ୍ର ଗୋଳା ବନେଇଦେବା। ସବୁ ଗୋଳା ବନେଇ ସାରିଲା ପରେ, ତାପରେ ମଇଦାର ଛାଟ ଲଗେଇ ଭଲ ଭାବରେ ତାକୁ ବେଲି ନେବା। ରୁଟି ସାଇଜ୍ର ବେଲି ସାରିଲା ପରେ, ତାପରେ ଯେଉଁ ଚାରି ସାଇଡ଼କୁ ଆମେ କ'ଣ କରିବା, ଛୁରୀର କାଟି ନେବା, ବର୍ଗଚିତ୍ର ଭଳି କରିଦେବା। କାଟି ସାରିଲା ପରେ ଏ ଯେଉଁ ବଳକା ରହିଲା, ଯେଉଁ କଟା ରହିଲା ରୁଟି ଗୁଡ଼ାକ, ତାକୁ ସବୁ ବାହାର କରିଦେବା। କଲା ପରେ ଯେଉଁ ଆଳୁ ମସଲାଟା ଆମେ ବନେଇ ରଖିଥିଲେ, ସେଇଟା ଚାରିଆଡ଼େ ଲଗେଇଦେବା। ସେ ରୁଟିରେ ଲଗେଇଲା ପରେ, ତା ଉପରେ ଆଉ ଗୋଟେ ସେମିତି ସେମ୍ ସାଇଜ୍ର ରୁଟି ପକାଇଦେବା। ତାପରେ ଛୁରୀରେ ଏମିତି ସାଇଜ୍ କରିକି ପୁରା ପିସ୍ ପିସ୍ କରି କାଟିଦେବା। ଯେମିତି ମୁଁ କାଟୁଛି, ଠିକ୍ ସେମିତି ଭାବରେ ସବୁକୁ କାଟି ନେବା। କାଟିଲା ପରେ ମୁଁ ଯେମିତି ଫୋଲ୍ଡ କରିକି ମୁଡ଼ିବି ନା, ସେମିତି ମାନେ ପୁରା ଫୋଲ୍ଡ କରିନେବେ। କଲା ପରେ କେତେ ସୁନ୍ଦର ଦେଖାହେବ ଆମର ଫ୍ଲାୱାର ସମୋସାଟା। ଆଉ ଛାଣିଲା ବେଳେ ଅଳ୍ପ ଉଷୁମ ତେଲରେ ଛାଣିବେ, ମାନେ ତେଲଟା ବେଶୀ ଗରମ ହେଇନଥିବ କି ବେଶୀ ଥଣ୍ଡା ହେଇନଥିବ, ମାନେ ମିଡ଼ିୟମରେ ରହିଥିବ। ସେମିତିକା ତେଲରେ ସବୁକୁ ଛାଣି ନେବା। ମୁଁ ଏଠି ତେଲ ଗରମ କରି ସେମିତି ପୁରା ଛାଣି ନେଲି। ରେଡ଼ି ହେଇଗଲା ମୋର ଫ୍ଲାୱାର ସମୋସା। ଆଉ କିଛି ବଡ଼ ସମୋସା ବି ପକାଇଥିଲି, ତାକୁ ବି ମୁଁ ଏଠି ପକାଇ ଭଲ ଭାବରେ ଛାଣି ନେଇଛି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେଇଯିବେ। ଆସୁଛି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। Bye bye.